ମାର୍ଗଶୀର ମାସ। ଆଉ ମାର୍ଗଶୀର ମାସରେ ମାଙ୍କୁ ଆରାଧନା କରାଯାଏ, ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ବାଲିଯାତ୍ରା ପଡ଼ିଆରେ ମା ଲକ୍ଷ୍ମୀଙ୍କର ପୂଜାରେ ଆବଶ୍ୟକ ପଡ଼ୁଥିବା ସବୁତକ ସାମଗ୍ରୀ ଗୋଟିଏ ଷ୍ଟଲରେ ମିଳୁଛି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ଓର୍ମାସର ଷ୍ଟଲ ଏବଂ କଟକ ଟାଙ୍ଗିରୁ କିଛି ମହିଳା ରହିଛନ୍ତି ଯେଉଁମାନେ କି ଏସବୁ ମାଙ୍କର ପୂଜାରେ ଆବଶ୍ୟକ ପଡ଼ୁଥିବା ସମସ୍ତ ସାମଗ୍ରୀ, ସେ ଯେଉଁ ଧାନ ବେଣ୍ଟ କଥା କୁହନ୍ତୁ ବା ନୂଆ ଧାନ କଥା କୁହନ୍ତୁ ବା ଚାଉଳ ଯେଉଁଟା କ୍ଷୀରିରେ ବ୍ୟବହାର କରାଯାଏ, ସବୁ ପ୍ରକାରର ସାମଗ୍ରୀ ଏଇ ଭିତରେ ସବୁକିଛି ରହିଛି। ଏବଂ କ୍ୟାମେରା ପର୍ସନ୍କୁ କହିବେ ସେ ଭିତରକୁ ମଧ୍ୟ ଯିବା ପାଇଁ, ଭିତରେ ମଧ୍ୟ ଅନେକ କିଛି ସାମଗ୍ରୀ ରହିଛି। ଆଉ ଲୋକଙ୍କର ମଧ୍ୟ ଏଇଠିକି ଆସୁଛନ୍ତି ଏବଂ କିଣି ନେଉଛନ୍ତି। ଏବଂ ଆପଣ ଦେଖୁଥିବେ ସେ ଭିତରେ ଯେଉଁଭଳିଆ ରହିଛି ବେଣ୍ଟ ରହିଛି, ଯେଉଁ ଯାହା ଧାନର ବେଣ୍ଟ ରହିଛି ଯେଉଁଟାକି ମାଆଙ୍କର ସବୁଠୁ ପ୍ରିୟ, ମାଣ ଉପରେ ହିଁ ଦିଆଯାଏ ଆମେ ଯାହା ଦେଖିଛେ। ତା ସହିତ ଯାହା ଉପରେ ରହିଛି ଚାଉଳ ମଧ୍ୟ, ଚାଉଳ ରହିଛି ଭିନ୍ନ ପ୍ରକାରର ଚାଉଳ ଯେଉଁଥିରେ କି ଆମେ କ୍ଷୀରି କରିଥାଉ ଏବଂ ନୂଆ ଧାନ ଯେଉଁଟା ମାଆଙ୍କର ମାଣରେ ଦିଆଯାଏ, ଏଠି ପ୍ୟାକେଟ୍ କରିକି ବିକ୍ରି ମଧ୍ୟ କରାଯାଉଛି। କ୍ୟାମେରା ପର୍ସନ୍କୁ ପ୍ରମୋଦକୁ କହିବି ଦେଖିବା ପାଇଁ ଏପଟେ ମଧ୍ୟ କି ଲୋକଙ୍କର କେତେ ମାତ୍ରାରେ ଚାହିଦା ରହୁଛି, କାହିଁକିନା ଖୋଜି ଖୋଜି ଲୋକମାନେ ମଧ୍ୟ ଆସୁଛନ୍ତି। ଆଉ ସେ ଆପଣ ବିଭିନ୍ନ ଷ୍ଟଲ ବୁଲୁଥିବେ, ଏଇ ଯେଉଁ ଓର୍ମାସର ଯେଉଁ ଷ୍ଟଲଟି ପଡ଼ିଛି ମାଣବସା ପାଇଁ ସମଗ୍ର ଜିନିଷ ସବୁତକ ଜିନିଷ ଏଇଠି ମିଳିବ, ଆପଣ ସବୁ କ'ଣ କ'ଣ ନେଲେ? ଆମେ ନୂଆ ଧାନ ନେନୁ, ଆଉ ନୂଆ ଯେଉଁ ଆମର ଜଟ ଅଛି ଜଟ ନେନୁ, ଆଉ ନୂଆ ଚାଉଳ। ଆମର ମାଘାସୀର ମାସରେ ପ୍ରଥମ ଗୁରୁବାର ସେକେଣ୍ଡ ଗୁରୁବାର ବସେ, ଆମେ ଆମର ଯାଜପୁର ହେଇନାହିଁ ଧାନଟା, ଆମେ ଯାଜପୁରରୁ ଆସିଛୁ, ନେଲେ ସେର ବସା ହେବ। ଆମର ଭାରି ଖୁସି, ଆମେ ଆସିଲେ ବାଲିଯାତ୍ରା ପଡ଼ିଆରୁ ଆମେ ଏଇଟା ନେବା ପାଇଁ ଖାସ୍ ଆସିଛୁ। ପ୍ରତିବର୍ଷ ପଡ଼େ, ଆମେ ଖୋଜି ଖୋଜି ଆସୁ ଯେ ଏଠି ଏଇଠି ଆସିଲେ ଏଠି ନୂଆ ଧାନ ଚାଉଳ, ଆଉ କୁଆଡ଼େ ଯିବାକୁ ପଡ଼ିବନି, ଗୋଟିଏ ଜାଗାରେ ଆପଣଙ୍କୁ ସବୁ ଜିନିଷ ମିଳିଯାଏ। ଆମେ ସେଇଥିପାଇଁ ଯାଜପୁରରୁ ଆସିଛୁ ଖାସ୍ ଏଠିକି ନେବା ପାଇଁ। ଆପଣ ଯେମିତି ଶୁଣୁଥିଲେ କି ଯାଜପୁରରୁ ଆସିଛନ୍ତି ମହିଳା ଜଣକ ଏବଂ ନେଇକି ଯାଉଛନ୍ତି ଧାନର ବେଣ୍ଟ ଏବଂ ନୂଆ ଧାନ, କାହିଁକିନା ଯାଜପୁରରେ ଏବଂ ଏଇ ନୂଆ ଧାନ ଯାହା ହୋଇନି ଏଇଠି ବିକ୍ରି ହେଉଛି। ଏବଂ ଆଜ୍ଞା ଆପଣ କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି? ଯାଜପୁର, ଆମେ ସେଇ ଯାଜପୁରରୁ ଆସିଛୁ। କୁଆଡ଼େ କୁଆଡ଼େ ବୁଲିଲେଣି ସବୁ? ବାଲିଯାତ୍ରା ପଡ଼ିଆ ସାରା ବୁଲି ସାରିଲୁଣି। ବହୁତ ବଢିଆ ଲାଗିଲା, ଏଇଠି ଆମକୁ ମିଳିଲା ଆମେ ବହୁତ ଖୁସିରେ ଆକୁ କିଣିକି ନେଉଛୁ, ମାଆଙ୍କ ଉପରେ ଅର୍ପଣ କରିବୁ। ଆଉ ଏ ନୂଆ ଧାନ ନୂଆ ଚାଉଳ ଆମେ ବହୁତ ଖୁସି ଅଛୁ ଧାନ ଚାଉଳ ପାଇଁ। ଭାବରେ ଯଦି କହିବା ଏଇଠି ଦେଖୁଥିବେ ଦେଶୀ ଉଆ ପକ୍ଷିଆ ଚାଉଳ ମଧ୍ୟ ରହିଛି, ଯେଉଁଟା ବିଶେଷ କରି ଗାଁ ମାନଙ୍କରେ ବେଶୀ ଆମେ ପାଇଥାଉ। ଏବଂ ଏଇଟା କ'ଣ ଆକ୍ଚୁଆଲି ମୁଁ ଜାଣିପାରୁନି, ଏଇଟା ବ୍ଲାକ୍ ରାଇସ୍। ଆଜ୍ଞା, ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇ ଯେଉଁ ଷ୍ଟଲ୍ଟି ଆପଣ ଦେଇଛନ୍ତି, ଷ୍ଟଲ୍ଟି ଦେଇଛନ୍ତି ଗୋଟେ ପ୍ରକାର ସ୍ୱତନ୍ତ୍ର ଷ୍ଟଲ୍, କାହିଁକିନା ମାଆଙ୍କର ପୂଜାରେ ଲାଗିବ ସବୁ ଜିନିଷ, କ'ଣ କ'ଣ ଆପଣଙ୍କ ପାଖରେ ଆଭେଲେବୁଲ୍? ଆମର ସୁଗାର ଫ୍ରି ଚାଉଳ ଅଛି, ନୂଆ ଧାନ ଅଛି, ବେଣ୍ଟି ଅଛି ଲକ୍ଷ୍ମୀଙ୍କ ପାଇଁ ବେଣ୍ଟି ଅଛି, ନୂଆ ଚାଉଳ ଚୁନା ବି ଅଛି, ସବୁ ପ୍ରକାର ରଖିଛୁ। ଆଉ ଲୋକଙ୍କର କେତେ ଖୋଜି ଖୋଜି ଆସୁଛନ୍ତି? ବହୁତ ଖୁସି, ଲୋକ ଖୋଜି ଖୋଜି ଏଇଠୁ ଆସିକି ନେଉଛନ୍ତି, ଗୋଟିଏ ଜାଗାରେ ହିଁ ମିଳୁଛି। ଆମେ ଟାଙ୍ଗି ପଞ୍ଚାୟତରୁ ଆସିଛୁ, ପ୍ରଥମ କରି ବ୍ଲାକ୍ ରାଇସ୍ଟା ବି ଏବେ ଆଣିଛୁ। ପ୍ରତିବର୍ଷ କ'ଣ ଆପଣ ଆସନ୍ତି ଏଠି? ନା, ଏ ବର୍ଷ ନୂଆ ଆସିଛୁ, ଆଜ୍ଞା, ଓର୍ମାକ୍ସ ତରଫରୁ ନୂଆ ଆସିଛୁ। ଆଉ ଯେଉଁ ବିଭିନ୍ନ ଜାଗାରୁ ଆସୁଛନ୍ତି, କେବଳ କଟକ ନୁହଁ, କଟକ ବାହାରୁ ମଧ୍ୟ ଆସୁଛନ୍ତି, କଟକ ବାହାରୁ ବି ଆସୁଛନ୍ତି, ବହୁତ ଖୁସି ଲାଗୁଛି। ବିକିବା ସାଙ୍ଗରେ ବି ବେଣ୍ଟିର 30 ଟଙ୍କା ରହିଛି, କେଜି 30 ଟଙ୍କା, ଏଇଟା 80 ଟଙ୍କା କ୍ଷୀରି ଚାଉଳ ବାସୁମତୀ କ୍ଷୀରି ଦେଶୀ ବାସୁମତୀ 80 ଟଙ୍କା କେଜି ରହିଛି। ହଁ, ଆପଣ ଯାହା ଶୁଣୁଥିଲେ କି ବିଭିନ୍ନ ପ୍ରକାରର ଜିନିଷ ମଧ୍ୟ ଦେଖୁଥିଲେ କି ମାଆଙ୍କର ପୂଜାରେ ବା ମାର୍ଗଶୀର ମାସ ମାଆଙ୍କର ଲକ୍ଷ୍ମୀ ପୂଜାରେ ଯାହା ସବୁ ସାମଗ୍ରୀ ଲାଗିବ ସେହିସବୁ ଗୋଟିଏ ଷ୍ଟଲରେ ମିଳୁଛି, ଲୋକଙ୍କୁ ଆଉ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିବ ନାହିଁ, ଗୋଟିଏ ଜାଗାରେ ସବୁ ପ୍ରକାରର ଜିନିଷ ନେଇକି ଘରକୁ ଯାଇପାରିବେ। ଏଇ ଲକ୍ଷ୍ୟ ନେଇକି ଓର୍ମାସ ପକ୍ଷରୁ ଏଠି ଆରମ୍ଭ ହୋଇଛି, ଟାଙ୍ଗି ଅଞ୍ଚଳରୁ ଆସିଛନ୍ତି ମହିଳାମାନେ ଏବଂ ସେମାନେ ମିଶି ଏଇଠି ଗୋଟିଏ ଷ୍ଟଲ୍ କରିଛନ୍ତି ଯେଉଁଠିକି ମାଆଙ୍କର ସମଗ୍ର ସାମଗ୍ରୀ ଏଠି ସବୁ କିଛି ମିଳୁଛି। କଟକରୁ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।